ଓଂ ନମ ଭଗବତେ ବାସୁଦେବାୟ। ଜନ୍ମାଷ୍ଟମୀ କେବେ ଓ କିପରି ପାଳନ କରିବେ ଜାଣିବା। ଅଗଷ୍ଟ 15 ତାରିଖ କି 16 ତାରିଖ ଏସବୁ ଜାଣିବା। ଭାଦ୍ରବ ମାସର କୃଷ୍ଣ ଅଷ୍ଟମୀ ତିଥିରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। ଏ ବର୍ଷ 2025 ମସିହା ଅଗଷ୍ଟ 15 ତାରିଖ ସ୍ମାର୍ତ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଞ୍ଜିରେ ଲେଖା ଅଛି। ସ୍ମାର୍ତ ମାନେ ଯାହାକୁ ଜଣାଯାଏ। ଦେଖନ୍ତୁ, ଦେବକୀ ଓ ବସୁଦେବ ଜାଣିଥିଲେ କି ଅର୍ଦ୍ଧରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ବୋଲି। ତେଣୁ କିଛି ଲୋକ ଅର୍ଦ୍ଧରାତ୍ରରେ ପାଳନ କରିଥାନ୍ତି। ପରଦିନ 16 ଅଗଷ୍ଟରେ ପାଞ୍ଜିରେ ଲେଖା ଅଛି ବୈଷ୍ଣବ ସମ୍ମତ ଜନ୍ମାଷ୍ଟମୀ। ତା ମାନେ ପରଦିନ ସୂର୍ଯ୍ୟ ଉଦୟ ପରେ ଯେ ଜାଣିଲେ ବା ବୈଷ୍ଣବ ଦୀକ୍ଷିତ ସେମାନେ ଶନିବାର କରିବେ ଜନ୍ମାଷ୍ଟମୀ। କିନ୍ତୁ ଏ ବର୍ଷ ଅଗଷ୍ଟ 15 ତାରିଖ ସପ୍ତମୀ ତିଥି ରହୁଛି ରାତି 11:54 ପର୍ଯ୍ୟନ୍ତ। ତାପରେ ଅଷ୍ଟମୀ ତିଥି ହେବ। ତେଣୁ ଏ ବର୍ଷ ରାତି 11:54 ପରେ ଜନ୍ମାଷ୍ଟମୀ ବ୍ରତ କରିବା ଉଚିତ। ସନ୍ଧ୍ୟା ସମୟରେ ପୂଜା କରିବା ଉଚିତ ନୁହେଁ, କାରଣ ସେତେବେଳେ ପୂଜା କଲେ ଅଷ୍ଟମୀର ଫଳ ମିଳିବନି। ସେତେବେଳେ ସପ୍ତମୀ ତିଥି ଭୋଗ ହେଉଥିବ। 15 ତାରିଖ 11:54 ପରେ ନକରି ଶନିବାର ଦିନ ରାତି 9:47 ପର୍ଯ୍ୟନ୍ତ ଅଷ୍ଟମୀ ରହୁଅଛି। ପରଦିନ କଲେ ମଧ୍ୟ ହେବ। କିନ୍ତୁ ଶ୍ରୀମନ୍ଦିରରେ 15 ତାରିଖ ଶୁକ୍ରବାର ଜନ୍ମାଷ୍ଟମୀ ପାଳନ ହେଉଛି। ପଣ୍ଡିତଙ୍କର ମତ ଅନୁଯାୟୀ ଶୁକ୍ରବାର ଜନ୍ମାଷ୍ଟମୀ ରାତି 11:55 ପରେ କରିବା ବିଧେୟ ବୋଲି ମତ ଦେଇଛନ୍ତି। ତେଣୁ ଗୃହସ୍ଥମାନେ ଶୁକ୍ରବାର ରାତି କରିବା ଉଚିତ। ଏବେ ଜାଣିବା କିପରି କରିବା। ଯେମିତିକି ମହାଶିବରାତ୍ରି, ବଡ଼ ଓଷା, ଏକାଦଶୀ ବ୍ରତ କରାଯାଏ। ପୂର୍ବ ଦିନରୁ ଅରୁଆ ଅନ୍ନ ଯାହାକି ସାତ୍ତ୍ୱିକ ଅନ୍ନ ଭୋଜନ କରି ତା ପରଦିନ କରାଯାଏ, ଠିକ୍ ସେହିପରି ଜନ୍ମାଷ୍ଟମୀ ବ୍ରତ ମଧ୍ୟ କରିବା ଉଚିତ। ଆସନ୍ତୁ ଏବେ ଜାଣିବା ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଓ କାହା କୋଳରେ ଜନ୍ମଗ୍ରହଣ କରିଥିଲେ। ଦ୍ୱାପର ଯୁଗରେ ଦେବକୀ ବସୁଦେବଙ୍କ ବନ୍ଦୀଘରର କଷଣ ଓ ସନ୍ତାନ କଷ୍ଟ ସହି ନ ପାରି ତାଙ୍କ ଗର୍ଭରୁ ପ୍ରଭୁ ଜନ୍ମଗ୍ରହଣ କରିଥିଲେ। କୁହାଯାଏ, ଦେବକୀ ମନର କଷଣ ଜାଣିଲେ ପ୍ରଭୁ ଭଗବାନ। ତେଣୁ ସେଦିନ ଭଗବାନଙ୍କର ଆଗମନ ଓ ଆବିର୍ଭାବର ଦିନ। ସମସ୍ତେ ଭାବର ଭକ୍ତିର ସହ ପାଳନ କରିବା। ନିର୍ଜଳ ଉପବାସ କରିବା କଥା। ଯେ କରି ନ ପାରିବେ ବା ନିର୍ଜଳା କରି ନ ପାରିଲେ ଜଳ ବା ଫଳ ଖାଇ ରହିପାରିବେ। ସେଥିରେ ବି ଯଦି ନ ରହିପାରିଲେ ପରଟା ପୁରୀ ଖାଇ କରିବେ, କିନ୍ତୁ ଅନ୍ନ ଖାଇବେ ନାହିଁ। ଜନ୍ମାଷ୍ଟମୀ ବିଧିବଦ୍ଧ ଭାବରେ କରନ୍ତୁ। ନିଜେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କ ବାଲଗୋପାଳଙ୍କର ଅଭିଷେକ କରି ହଳଦିଆ ବସ୍ତ୍ର ଅଳଙ୍କାର ପିନ୍ଧାଇ ପଞ୍ଚ ଉପଚାରରେ ପୂଜା କରି ଓଂ ନମ ଭଗବତେ ବାସୁଦେବାୟ କହି ପୂଜା କରନ୍ତୁ। କ୍ଷୀରି, କ୍ଷୀର, ଲଡ଼ୁ, ଫଳ, ତୁଳସୀ ପତ୍ର, ଲହୁଣୀ ନୈବେଦ୍ୟ ଦେଇ ପୂଜା କରନ୍ତୁ। ବିଶେଷ କି ପ୍ରତ୍ୟେକ ବିବାହିତା ନାରୀମାନଙ୍କର ଏହା ଗୋଟିଏ ବଡ଼ ବ୍ରତ। ତେଣୁ ବିବାହିତା ନାରୀମାନେ ନିହାତି କରିବା ଉଚିତ। ଆଉ ଗୋଟିଏ କଥା, ତାପରେ ବାଲଗୋପାଳଙ୍କୁ ଝୁଲେଇବେ, ତାଙ୍କୁ ଟିକେ ଗେହ୍ଲା କରିବେ। ଏମିତି ଉପଚାରରେ ପୂଜା କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀକୃଷ୍ଣ।